ବୁଧେଇ ଓଷା ପ୍ରତିବର୍ଷ ଭାଦ୍ରବ ମାସର ପ୍ରଥମ ପାଳି ବୁଧବାରରୁ ପାଞ୍ଚ ପାଳି ବୁଧବାର ପର୍ଯ୍ୟନ୍ତ ଏପରି ପ୍ରତ୍ୟେକ ବୁଧବାର ଦିନ ଏହି ଓଷା ପାଳନ କରାଯାଏ। ଏହି ଓଷାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମଙ୍ଗଳା। ପରିବାରର ସୁଖ ଶାନ୍ତି ସମୃଦ୍ଧି ବ୍ୟାଧିମୁକ୍ତ ନିସନ୍ତାନ ପ୍ରଭୃତି ନିବାରଣ ସହିତ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଏହି ଓଷା ପାଳନ କରାଯାଏ। ନାରୀମାନେ ନିଷ୍ଠାର ସହିତ ଗୋଟିଏ ଗୋଟିଏ ମାନସିକ ନଡ଼ିଆ ଧୂପ ଦୀପ ସହିତ ଓଷା କୋଠିରେ ସ୍ଥାପନ କରନ୍ତି ବୁଦ୍ଧିବାମାନଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ଆସନ୍ତୁ ଏହି ଓଷାର ପୂଜାବିଧି ବିଷୟରେ ଜାଣିବା। ବୁଧବାର ରାତ୍ରି କାଳରେ ନାରୀମାନେ ଓଷା କୋଠିରେ ସମବେତ ହୋଇ ଏକ ଶିଳପୁଆକୁ ସ୍ନାନ ଶୌଚ ସମ୍ପାଦନ କରି ଧୁଆ ହୋଇଥିବା ପିଢ଼ା ଉପରେ ସ୍ଥାପନ କରନ୍ତି। ଶିଳପୁଆରେ ମେଥି ହଳଦୀ ବଟାକୁ ଶିଳପୁଆର ଗୋଟିଏ ମୁଣ୍ଡରେ ବହଳ ଭାବେ ଲଗାଇ କଉଡ଼ି ଗୋଟାଗୁଆ ଥାପି ମୁଖାକୃତି କରି ଆଖି ମୁଖ ନାକ ସବୁ ମନୁଷ୍ୟାକୃତି ଢାଞ୍ଚାରେ ପ୍ରସ୍ତୁତ କରି ନାଲି ବସ୍ତ୍ର ପରିଧାନ କରନ୍ତୁ। ସିନ୍ଦୁର କଜଳରେ ମଣ୍ଡିତ କରି ଦେବୀଙ୍କ ସ୍ୱରୂପକୁ ଭକ୍ତିପୂତ ଭାବେ ପୂଜା କରନ୍ତୁ। ଧୂପ ଦୀପ ନୈବେଦ୍ୟ ବରକୋଳି ପତ୍ର ଫୁଲ ଚଢ଼ାଇ ଦେବୀ ବୁଦ୍ଧିମାମାନଙ୍କର ଉପାସନା କରନ୍ତୁ। ନିଜର ସାମର୍ଥ୍ୟ ଅନୁଯାୟୀ ଓଷାକାରୀମାନେ ଭୋଗର ବ୍ୟବସ୍ଥା କରନ୍ତୁ। ଓଷାକୋଠି ଆସ୍ଥାନ ପାଖରେ ମାନସିକ ନଡ଼ିଆ ଗୁଆ ସବୁରି ସିନ୍ଦୁର ମରାଯାଇ ସ୍ଥାପନ କରନ୍ତୁ। ଲେଖନୀ ଓ ବରଡ଼ାପତ୍ର ଦେବୀଙ୍କ ନିକଟରେ ମଧ୍ୟ ସ୍ଥାପନା କରାଯିବା ଏହାର ଏକ ମୁଖ୍ୟ ପରମ୍ପରା। ଶଙ୍ଖ ହୁଳହୁଳି ଶବ୍ଦରେ ପୂଜା ଅନୁଷ୍ଠିତ କରନ୍ତୁ। ଏହାପରେ ଓଷା କଥା ବହିପାଠ କରନ୍ତୁ। ବହିପାଠ ସମୟରେ ସ୍ୱର ଓ ବୁଧେଇ ଓଷାର ବିଷୟବସ୍ତୁ ଓଷେଇତୁଣୀମାନଙ୍କ ମନକୁ ଆକର୍ଷିତ କରିବା ସହ ଭକ୍ତି ଓ ବିଶ୍ୱାସ ମନରେ ଭରିଦିଏ। ଏହି ଓଷା ପାଞ୍ଚଟି କାହାଣୀକୁ ନେଇ ଆଦୃତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବୁଧେଇ ଓଷାର ପାଳନ ବିଧି ବିଷୟରେ କହୁଥିଲି, ଯାହାକୁ ଦେଖିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ କିଭଳି ଭାବେ ଆପଣ ବୁଧେଇ ଓଷା କରିବେ ସେ ବିଷୟରେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବା।